আরে মহান্তি বাবু আচ্ছা আচ্ছা ভিতরକୁ আস আরে খাইবা আস বাহারে কাটি আইছো ରଖ ତମେ ଖାଇବା କହିବ ମଉସା ତମର ତ ଭାରି ସାହସ ଏଠି ଠିଆ ହେଇକି ବେପାର କରୁ କରୁ ଗୋଟେ ହୋଟେଲ କରିଦେଲ କାହାକୁ ପଚାରିକି କରୁଛ ତମେ ତ ବାଂଲାଦେଶ ଠାରୁ ପଳେଇଗଲ ଛାଡ ଛାଡ ଏ ଜାଗା ମହାନ୍ତି ବାବୁ ଆଉ ଡରେଇ ପାରିବନି ଶୁଣ ମହାନ୍ତି ବାବୁ 10 ଲକ୍ଷ ଟଙ୍କା ଦେଇକି ମୁଁ ଏଠି ହୋଟେଲ ତିଆରି କରୁଛି ଏ ଜାଗା ବାବଦରେ ଆରଆଇ କୁ ଖଜଣା ଦଉଛି ଦାଦା ଚାନ୍ଦା ଷଣ୍ଢ ଚାନ୍ଦା ବଜାର ଚାନ୍ଦା ମଦୁଆ ଚାନ୍ଦା ଚାନ୍ଦା ଦେଇ ଦେଇ ମୋ ମୁଣ୍ଡ ଚନ୍ଦା ହେଇଗଲାଣି ମୁଁ ଘର ଭାଙ୍ଗିଦେବି ଏ ଜାଗା ଛାଡ଼ିଦେବି ଆଉ ହେଇପାରିବନି ଅନେଇଛ କଣ ଭାଙ୍ଗି ପକାଅ କଣ ହେଲା ଭାଙ୍ଗିଲ ଭାଙ୍ଗିଲ ଦେଖିଆ ନାଲୁ ପନିଟେ ଆଣିକି ଦିଛଟା ପକେଇଲୁ ମତେ କଣ ଉଠା ଗାଣ୍ଠିଆ ଭାବିଛ ଆରେ ମୁଁ ଗୋଟେ ବଜାର କମିଟିର ସେକ୍ରେଟାରୀ ମତେ ପୁଣି ନାଲି ଆଖି